ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆଉ ଏ କାଳିଆ ଯୋଜନାରେ ଆଉ ଏକ ନୂଆ ଯୋଜନା ଯେଉଁଟାକି ଛାତ୍ରବୃତ୍ତି ଯୋଜନା ଏକଥା ବି ଜାଣିଥିବେ, ଯେଉଁଟାକି କାଳିଆ ଯୋଜନା ୱେବସାଇଟ୍ରେ ଏଇଠି ଏକ ପପ୍ଅପ୍ ଥିଲା ଯେଉଁଥିରେ କି ପିଲାମାନେ ବହୁତ ସାରା ଆବେଦନ କରୁଥିଲେ। ତାହାର ଏବେ ନୂଆ ଘୋଷଣା ଆସିଛି ଯେଉଁଥିରେ କେଉଁମାନେ ପଇସା ପାଇବେ, ନୂଆ ଲିଷ୍ଟ ଯେଉଁଟାକି 187 କଲେଜରୁ ପିଲାମାନେ 19,247 ଜଣ ମଧ୍ୟ ଏଥିରେ ଆବେଦନ କରିଥିଲେ। ତ ଯାହାର କିଛି ଲିଷ୍ଟ ପଳାଇ ଆସୁଛି କେଉଁମାନେ ପାଇବା ପାଇଁ ଯୋଗ୍ୟ, କେଉଁମାନେ ମଧ୍ୟ ପାଇବେ, ତାହାର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଏଇ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରହିବା ପାଇଁ ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଯାହାକି କାଳିଆ ଯୋଜନା ପକ୍ଷରୁ ଏବେ ଏବେ କିଛି ନୂଆ ଅପଡ଼େଟ୍ ଆସିଛି। ରାଜ୍ୟରେ ମୋଟ 19,247 ଜଣ ଛାତ୍ର ଆବେଦନ କରିଥିଲେ 187 କଲେଜରୁ, କିନ୍ତୁ 7,285 ପିଲା ଏଥିରେ ସିଲେକ୍ସନ୍ ହୋଇଛନ୍ତି। ଆଉ ଏଇ 7,285 ଜଣ ପିଲାମାନଙ୍କୁ ମଧ୍ୟ କାଳିଆ ଯୋଜନା ମିଳିପାରିବ, ଏମାନେ ଏଥିରେ ଲାଭ ଉଠାଇ ପାରିବେ। ବହୁତ ଜଲ୍ଦି ମଧ୍ୟ ସେମାନଙ୍କର ଲିଷ୍ଟ ଅଲରେଡ଼ି ଆସିଯିବ, ଏକ PDF ଅପଲୋଡ଼ ହୋଇଯିବ, ଯେଉଁଟାକି କାଳିଆ ଯୋଜନାର ୱେବସାଇଟ୍ରେ ସେମାନେ ନିଜ ନିଜର ନେମ୍ ଦେଖିପାରିବେ ଆଉ ସେଇମାନେ ମଧ୍ୟ ପାଇପାରିବେ। ତେବେ ଏଇଠି ଗୋଟିଏ କଥା କହି ରଖୁଛି କି ଆପଣମାନେ ଆବେଦନ କରିଥିଲେ କି ନାହିଁ ନିହାତି ମୋତେ କମେଣ୍ଟ କରି ଜଣାଇବେ। ଯଦି ନ କରିଥିବେ ତେବେ ନିଶ୍ଚିତ ନେକ୍ସଟ ପର୍ଯ୍ୟାୟରେ ଆପଣମାନେ ଆବେଦନ କରିପାରିବେ, କିନ୍ତୁ କିଛିଟା 19,247ରୁ 7,285 ଜଣ ସିଲେକ୍ସନ୍ ହୋଇଛନ୍ତି। ତ କାହାର ନାମ ଆସିଲା ତ ନିଶ୍ଚିତ ଯେତେବେଳେ ଅପଡ଼େଟ୍ ହୋଇଯିବ ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବେ, ଆଉ ଆପଣ ସେସବୁ ନିଜ ନିଜର ନାମ ଜାଣିପାରିବେ। ତେବେ ଏଇଥିଲା କିଛି ଅପଡ଼େଟ୍ କି ବହୁତ ଜଲ୍ଦି ମଧ୍ୟ ନୋଟିଫିକେସନ୍ ଆସିଯିବ କାଳିଆ ଯୋଜନା ୱେବସାଇଟ୍ରେ, ଆପଣମାନେ ଜାଣିପାରିବେ। ଫଟାଫଟ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ତା ସହିତ ମୋତେ ନିହାତି କମେଣ୍ଟ କରି ଜଣାନ୍ତୁ ଆପଣମାନେ କାଳିଆ ଯୋଜନାରେ ଯେଉଁ ଥିଲା ଛାତ୍ରବୃତ୍ତି ଯୋଜନା ସେଥିରେ ଆବେଦନ କରିଥିଲେ କି ନାହିଁ ନିହାତି ମୋତେ କମେଣ୍ଟ କରିବେ। ଆଉ ଏଇ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବାଏ।